ଆପଣ ଦେଖନ୍ତୁ, କାଳିଆ ଯୋଜନା ତ ଗୋଟେ ନିର୍ବାଚନ ସର୍ବସ୍ୱ ଯୋଜନା ହୋଇଥିଲା ପୂର୍ବରୁ, ଏବଂ ଏବେ କାଳିଆ ଯୋଜନାରେ ଯେଉଁ 53 ଲକ୍ଷ ଚାଷୀକୁ ଏମାନେ 1800 କୋଟି ଟଙ୍କାର ଯେଉଁ ପଇସାର ଆଲୋକେସନ୍ କରିଛନ୍ତି, ସେଥିରେ କେତେ ପଇସା ଦେବେ ଆପଣ ସହଜରେ ଅନୁମେୟ। କିନ୍ତୁ ଏମାନେ ଯଦି 53 ଲକ୍ଷର ଚାଷୀଙ୍କର ଲିଷ୍ଟ ଏମାନେ ଯଦି ସେଣ୍ଟରକୁ ଦେଇଥାନ୍ତେ, ଏବଂ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାରେ ସେମାନେ ଯଦି ପାଇଥାନ୍ତେ, ତାହେଲେ କ'ଣ ଅସୁବିଧା ହେଉଥିଲା ଓଡ଼ିଶା ସରକାରର ମୁଁ ବୁଝିପାରୁନାହିଁ। ତ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରଶ୍ନ ରହିବ ବିଜେଡ଼ି ପାଖରେ, ଯେ ଏଇ ଯେଉଁ 53 ହଜାର ଚାଷୀ ଯେଉଁଥିପାଇଁ ଏମାନେ ଲିଷ୍ଟ କରୁଛନ୍ତି କାଳିଆ ଯୋଜନା ଦେବା ପାଇଁ, ଏମାନେ ସେଣ୍ଟରକୁ ଦିଅନ୍ତୁ। ସେଣ୍ଟରକୁ ଦେଲେ ନିଶ୍ଚିତ ଭାବରେ ସେ ଯେଉଁ ଗୋଟିଏ କିସ୍ତିରେ 2000 ହିସାବରେ 3x6000 ଟଙ୍କା ସେଠୁ ପାଇବେ, ଏଠୁ 4000 ଟଙ୍କା ପାଇଲେ 10000 ଟଙ୍କା ପାଆନ୍ତେ। ତ ଏଇ ଯେଉଁ ମାନସିକତା ସରକାରଙ୍କର, ଯେ କାଳେ ମୋଦି ସରକାରଙ୍କର ବାହାବାହା ନେଇଯିବେ, କାଳେ ଏମାନେ ନବୀନ ସରକାରକୁ ଭୁଲିଯିବେ, ଏଇ ଯେଉଁ କନସେପ୍ଟରେ ରଖିଛନ୍ତି, ଏହାକୁ ନିଶ୍ଚିତ ଭାବରେ ଆମେ ଦୃଢ଼ ହସ୍ତରେ ତାକୁ ପ୍ରତିବାଦ କରୁଛୁ, ଏବଂ ଆମେ ଉପଦେଶ ମଧ୍ୟ ଦେଉଛୁ ଆପଣଙ୍କର ମାଧ୍ୟମ ଥ୍ରୁରେ, ଯେ ସେମାନେ ଏଇ ଯେଉଁ 53 ଲକ୍ଷ ଚାଷୀଙ୍କର ଲିଷ୍ଟଟା ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଦିଅନ୍ତୁ। ଆଉ ଯେଉଁ କୃଷି ବଜେଟ୍ରେ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କୃଷି ସେସାଇ ଯୋଜନାରେ ହିଁ ତ ସେଣ୍ଟରରୁ ପଇସା ଆସିବ, ତାଙ୍କ ପାଖରେ ନାହିଁ। ତ ଆପଣଙ୍କର ଇରିଗେସନ୍ ସେକ୍ଟରରେ ମଧ୍ୟ ସେଣ୍ଟ୍ରାଲ ପୁଲ୍ରୁ ପଇସା ଆଇଲେ ଯେ ମିଟ୍ କରିପାରିବେ। ତାଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କହୁଥିଲେ ଯେ ସବୁ ବ୍ଲକ୍ରେ ଆମେ 33% ଇରିଗେସନ୍ ଫେସିଲିଟି କରିପାରିବୁ, ତା ମଧ୍ୟ ନାହିଁ। ଆପଣଙ୍କର ଇନଷ୍ଟ୍ରିମ୍ ଷ୍ଟୋରେଜ୍ କାପାସିଟିର ଷ୍ଟୋରେଜ୍ ପାଇଁ ଯେଉଁ ନଦୀରେ ଯେଉଁ ବନ୍ଧ ସିଷ୍ଟମ୍ କରିବେ, ସେଇଟା ମଧ୍ୟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ସେଣ୍ଟ୍ରାଲ ସେୟାରରେ ଆସିବ। ତ ଏଇ ମୋଟାମୋଟି କହିଲେ କୃଷି ବଜେଟ୍କୁ ଏମାନେ ଜଷ୍ଟ ଗୋଟେ ମ୍ୟାଚିଂ ସେୟାର କନସେପ୍ଟରେ, ଏବଂ ବାହା ବାହା ନେବା ପାଇଁ କାଳିଆ ଯୋଜନାରେ ଏମାନେ ପଇସା ଆଲୋକେଟ୍ କରିଛନ୍ତି।